जीवन रे माने पुलिस सार मानन को देखि दिवे से चोर को धरंती बुझी परचंदी बले पुलिस चाकरी पाई आगर भी मात्र मोने तो से केते ट्रेनिंग जाई थिवे केते इंटेलिजेंट हे थिवे केते पाठ पढ़ी थिवे मात्र फिजिकल फिटनेस भी थिबो केते काही पारापनिया अछि सेई थरे मात्र से जदि उत्तीर्ण हो छति ता पर तांको आगे पुलिस चाकरी डे मिलबो पुलिस चाकरी कल्ला परे केते खुशी केते मजा बाबा किंतु गोटे कथा कहि ଯଦି ଏ ପୋଲିସ ଚାକିରିକୁ ନେଇ ପୋଲିସ ବାବୁ ମାନେ ନ ହେଇଥିବା ପୂର୍ବରୁ ବୋଲେ ମାତ୍ର ଆଗକୁ ହେଇଥିଲେ ସେ ହେଇଥାନ୍ତେ ସେମାନଙ୍କୁ ଯଦି ଠକିକି ଚୋରି କରି ସେମାନଙ୍କର ପଇସା ନେଲା ଭଳିଆ ଠକେଇକି ଆକା ନେଇଯାଇଥିବେ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁନି ଆଜ୍ଞା ମୁଁ ବି ପୁରା ତାଟେକା ହେଇଯାଇଥିଲି ସବୁ ଜାଗାରେ ଆଜ୍ଞା କରପ୍ସନ୍ ହେଉଥିଲା ସେଇଟା ଜଣାଥିଲା ହେଲେ ପୋଲିସ ବାବୁଙ୍କର ବି କରପ୍ସନ୍ ହେଇଯିବ ସେଇଟା ମୁଁ ଜାଣିନଥିଲି ତୁଚ୍ଛା ମିଛ କଥା କହି କୋଟି କୋଟି ଟଙ୍କା ଏ ପୋଲିସ ଭାଇ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଆଗକୁ ପୋଲିସ ହେଇଥାନ୍ତେ ତୁଚ୍ଛା ମିଛ କଥା କହି କୋଟି କୋଟି ଟଙ୍କା କଟିଛି ମୁଁ ଭାଇ ଜାଣିନି ଏଇଟା ମୁଁ ଏକଲା କହୁଛି କିଏ କେତେ ଠକେଇ ହେଇଥିବା ପୋଲିସ ଭାଇମାନେ କହୁଛନ୍ତି ମାନେ ଯେଉଁମାନେ ଆଗକୁ ପୋଲିସ ହେଇଥାନ୍ତେ ହଁ ଏବେ ଦେଖନ୍ତୁ ଏଇ ଯେଉଁ ଚୋର ମାନେ ଏତେ ସାଧୁ ମୁହଁ ଦେଖାଯାଉଥିବା ଭାଇଙ୍କୁ ବୈକୁଣ୍ଠ ଭାଇନା କେତେ ନିରୀହ ଦେଖାହଉଛ ରେ ଭାଇ ତମେ ତୁମେ ଏତେ ସାତିର ଦିମାଗ ଆରେ ଭାଇ ନିଜ ପାଖରେ ଆକା ଚାକିରି ନାହିଁ ନିଜେ ଗୋଟେ ବେକାରିଆ ହେଲେ ଏତେ ଏତେ ପିଲାଙ୍କୁ ତ କୋଟି କୋଟି ଟଙ୍କା ଚଳୁ କରିଦେଇଛୁ ୟା ସହିତ ଆଉ ଜଣେ ବି ଅଛନ୍ତି ଦେଖୁନାହାନ୍ତି ଏଇ ସାର୍ଙ୍କୁ ଆଜ୍ଞା ଇଏ ହଉଛନ୍ତି ଭୀମସେନ ମହାରଣା ହଁ ଦି ଜଣ ମିଶିକି ଆକା ପୁରା ପୁରା ଘାଣ୍ଟି ଦେଇଛନ୍ତି ବୁଝିଲେ ଆଉ ଏଇ ଯେଉଁ ଚିକିଣି ଆମର ସୁନ୍ଦରିଆ କୁନି ଭାଇ ନା ତାଙ୍କର ତାଙ୍କେ ଆକା ଏତେ ଚାଲାକ ମାନେ ଫେକ୍ର ଜେଜେ ଇଏ କ'ଣ କରିଛନ୍ତି ଗଭର୍ଣ୍ଣମେଣ୍ଟର ଆଇ କାର୍ଡ଼ ବି ଆକା ବାହାର କରିଦେଇଛନ୍ତି ଆଇ କାର୍ଡ଼ ଉପରେ ଟିକେ ନଜର ପକାଉନାହାନ୍ତି ତାହେଲେ ଷ୍ଟାମ୍ପ ବି ଲାଗିଛି ଗଭର୍ଣ୍ଣମେଣ୍ଟର ଟିକେ ଦେଖନ୍ତୁ ଆଜ୍ଞା ଏତେ ସବୁ ଘଟଣା ପରେ ମୁଁ ଏ ଗୋଟେ ସିଦ୍ଧାନ୍ତରୁ ଉପନୀତ ଆଜ୍ଞା ହେଲି ମାତ୍ର ଇଏ ପୁରା ପୁରା ପ୍ଲାନିଂ କରି ପାଠ ପଢ଼ିକି ପୁରା ଚିକିଣିଆ ହେଇକି ଆଇଛନ୍ତି ଲୋକମାନଙ୍କୁ ଠକିବା ପାଇଁ ଆଉ ଗୋଟେ କଥା ଜାଣିଛନ୍ତି ଇଏ ଏଣେ ତେଣେ ନୁହେଁ ଜଣେ ଭାଇନା ଯିଏ ଠକାମିରେ ପଡ଼ିଛନ୍ତି ସିଏ କହିଲେ ଯେ ଯେତେବେଳେ ସିଏ ତାଙ୍କ ପାଖକୁ ଯାଉଛନ୍ତି ମିଟିଂ କରିବା ପାଇଁ କି ଟଙ୍କା ଦେବା ପାଇଁ କି କୌଣସି ବିଷୟରେ କଥା ହେବା ପାଇଁ ସେ ସେକ୍ରେଟାରୀ ଅଫିସ ଭିତରୁ ବାହାରିବେ ନହେଲେ ସର୍କିଟ୍ ହାଉସ୍ରୁ ବାହାରିବେ ସେ ସବୁ ଗଭର୍ଣ୍ଣମେଣ୍ଟର ଲୋକମାନେ ଆକା ରହିବା କଥା ସେ ଭିତରକୁ ନର୍ମାଲ ଲୋକଙ୍କୁ ଆଜ୍ଞା ଆଲାଉ ନାହିଁ ଇଏ ତା ଭିତରୁ ଗାଡ଼ି ନେଇକି ଆସିବେ ଗାଡ଼ି ଭିତରେ ପୁରେଇବେ ସେ ଭିତରୁ ବାହାରିବେ କଥାଟା ଟିକେ ଓଲଟା ଓଲଟା ଲାଗୁନି ଗୋଟେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ ଆଜ୍ଞା ବହୁତ ବଡ଼ ବଡ଼ିଆଙ୍କ ନାଁ କହିଛି ଆମର ଗଭର୍ଣ୍ଣମେଣ୍ଟର ଅଛନ୍ତି ସେମାନଙ୍କ ନାଁ କହିଛି ପ୍ରକୃତରେ ଆମକୁ ଫସେଇଦେଲା ତ ତମର ଏଇଟା ହବା କଥା ପ୍ରଭିଜନ ବି ଅଛି ନିୟମ ଅନୁଯାୟୀ ଆଉ ଏଇଟା କାଢି ନାହାନ୍ତି 2011 ବି ଦୁଇଥର କାଢ଼ିଥିଲା ତମର ବାହାରି ପଡ଼ିବ ଆଉ ତମ ଧାରଣା ଫାଣାରେ ରଖିଲି ସବୁ ଜିନିଷ ତମ ସୁବିଧା କରିଦେବି ସେମିତି କହିକି ସେ ମାନଙ୍କୁ ଆମକୁ ଫସେଇଦେଲେ ସେ କିନ୍ତୁ ସେକ୍ରେଟାରୀରେ ଜବ୍ କରେ ସବୁବେଳେ ସେ 5 ନମ୍ବର ଗେଟ୍ ବାହାରେ ଆସେ ଏବଂ ସେ ବିନା ଦ୍ୱିଧାରେ ଧର ଆମକୁ ଧର ସେକ୍ରେଟାରୀରେ ପଶିବି ମୋତେ ମାଗିବେ କି ତମର ପାସ୍ ଦେବେ କମ୍ ମାଗିବେ ସେ କିନ୍ତୁ 5 ନମ୍ବର ଗେଟ୍ ଗୋଟେ ସବୁବେଳେ ବିନା ଦ୍ୱିଧାରେ ପଶେ ଆସେ ଇଭିନ୍ ତା କାର୍ ବି ଭିତରକୁ ପଶି ସେ ଗାଡ଼ି ନେଇକି ଯାଏ ତା କାର୍ ଭିତରକୁ ଯାଏ ସବୁବେଳେ ସେ ଭିତରେ ଯିବା ଆସିବା କରେ ଆଉ ଯେତେବେଳେ ଦେଖିବେ ତାଙ୍କ ଲୋକ ଗଦା ମାଳ ମାଳ ଥାନ୍ତି ଆଉ ତାର ସେ ସବୁବେଳେ ଯେତେବେଳେ ଦେଖିବେ ବଡ଼ ବଡ଼ ସବୁ ଇଏରୁ ବାହାରିବ ଧର ଷ୍ଟେଟ୍ ଗେଷ୍ଟ ହାଉସ୍ ଆଇ ଆଣ୍ଡ ପିଆର୍ ଏମିତି ସବୁ ବଡ଼ ବଡ଼ ଇଏରୁ ସେ ବାହାରିବ ସବୁବେଳେ ଏବଂ ତା କ୍ୱାର୍ଟର ବି ଆପଣ ଜାଣିପାରିବେ 15x4 କ୍ୱାର୍ଟର ବି ଏବେ ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଅଛି ରହୁଛି ଆମର ଗୋପବନ୍ଧୁ ଛକ 15x4 ଆଜ୍ଞା ଇଏ ଏତେ ଚାଲାକିଆ ବୋଇଲେ ଗୋଟେ ଗୋଟେ ଚାକିରିକୁ ଆଜ୍ଞା 7 ଲକ୍ଷ ଟଙ୍କାରେ ବିକୁଥିଲେ 38 ଜଣ ପ୍ରାର୍ଥୀଙ୍କୁ ଗୋଟେ କୋଟି 47 ଲକ୍ଷ ଟଙ୍କା ମାନେ ଠକି ଦେଇଛନ୍ତି ଭାଇ କି ଟ୍ୟାଲେଣ୍ଟେଡ଼ରେ ତମେ ଆଜ୍ଞା ଯେତେବେଳେ ଇଓଡବ୍ଲୁ ଜାଣିଲେ ସେ ଜାଲରେ ଏମାନେ ପୁରା ଛନ୍ଦି ହେଇଗଲେ ଆଉ ତାଇଁରେ କି ଅବସ୍ଥା ଏମାନଙ୍କର ଦେଖନ୍ତୁ ଆଉ ଆମ ବଡ଼ ସାର୍ ମାନେ ବଡ଼ ପୋଲିସ ଆଜ୍ଞା କ'ଣ କହୁଛନ୍ତି ଶୁଣନ୍ତୁ ବୈକୁଣ୍ଠ ନାୟକ ନିଜକୁ ହୋମ୍ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଓ ଭୀମସେନ ମହାରଣା
निजक होम डिपार्टमेंट जो हायर ऑफिसर एवं अन्य दुई जन आसामी जो मैंने कि हायर ऑफिसर इन्फ्लुएंशियल ऑफिसर मान सहित रिपोर्ट अच्छी बोली कही ये लोक माखर 1,47,00,000 ठकी कर तदंत समय आम दुईज को चारज अभुक्त मध्य दुईज को गिरफ्त कर बैकुंठ नायक जी अभुक्त अच्छा घर सर्च बेले 12 एटीएम कार्ड फेक जो आईडी लेटर से आस्टेंट सेक्शन अफिसर बोली से फेक आईडी कार्ड एवं अन्य बहुत गुड़ी इनक्रिमिनेटिंग जिनस आम जबत कर आगामी तदंत भितर जो जो लोक मानकर जति किछि इनक्रिमिनेटिंग लिंकेज थाए दैट विल कम आउट टू सरफेस। भाई रे मु गोडे कथा कहू छी जेतले एमितिया लोक स्टाम्प लगौ चंदी आ से जो पार्थी माने भी कहू छथि कि से बड़ा बड़ा लोकंकर ना कहू छथि से ऑफिस भितरु बाहर के आसु चंदी तांकर आई कार्ड रे तुच्छा हेले भी सेतरे गवर्नमेंट रे स्टाम्प लागू छी पोस्ट विषय रे भी कहू छथि एत्ते कथा जेतले चल छी पुरुरु आउडा का मन पकांदु हेतु अछि ना से जो सार को कथा घर ऊपर पुळा पुळा सुन्ना किलो किलो सुन्ना टंका मारतिला हेतु अछि आज्ञा फर्स्ट जेतले परीक्षा हेतिला तार रिजल्ट जेतले बाहरला जो माने आका टंका देतिले से माने मात्र पचरे ना मु टंका देतिली बोले मु सेतरे काने नाही पचरी ए माने एत्ते चाला कहले जदी सेतरे हेनी अपन टेंशन नंदने आउ जो 67 टा पदवी पूर्ण हेनी मात्र से जगह रे आमे तुमको पुरे देबो तमे टेंशन नियनी बा बा कि चाला कर तुम माने एबे तांको पुरो पुरो निजे पसी जार हैं एबे जाओ से जो टंका देचो घर बाड़ी बिकी के समान कर पैसा दबो आ जो पुलिस आसाई कर टंका तमे खाई थिलो एबे सत्त पुलिस भाई माने तुमको घातर लगे कि खाई देबे जा मामू रु जा भलो कि दिटा कुट्टा खाई के आसीबो भाई जा हो देर रे पछे हो कथर नहीं चोर घर सब अंधार नुहे के तो किए गोटे एचएम आई मारदेव सेमती कि एचएम आई मारदे हो आज्ञा चोर इम धरा पड़ू आ समस्त आज्ञा कौच आजिकल आज्ञा एत ठके होती मिछ सत कह टा नहीं जाऊँगी मुझे कह अरे गाँ लोक पाठ पढ़ी नथिबे साठ पढ़ी नथिबे से माने तो छाड़ी दिंतु हेड देखु जो माने पुलिस चाकरी करिया भी आशाई से माने भी फसी जाउचंती माने माने केते टैलेंटेड तो जाग्रत रुहंतु निजो को जेमिति के ठकी परियोनि आउ गोटे कथा कह दोची ए बेटी के ब्रेक नबार समय है कि पूर्व गोटे कथा कह दोची अरे सब वाले जो सचिवालय रु ये बाहर थिले मते डाल में कुछ काला नजर आ रहा है डाल में कुछ काला ना पूरा डालीटा ही कला के जाने बुझीजे मुझे क्यों कौन हो।